ଯେତେବେଳେ ଯାଇଥିଲେ ଆପଣ 3-4 ଦିନର ଟ୍ରେନିଂ ଥିଲା କହୁଛନ୍ତି, ତା ଭିତରେ ବହୁତ ସାରା ଜିନିଷ ରୁଲ୍ ରେଗୁଲେସନ୍ ବି ଥିବ, ବହୁତ ସାରା ଜିନିଷ ଖାଇବା ପାଇଁ ହଉ ଆପଣଙ୍କର ଏକ୍ସରସାଇଜ୍ ପାଇଁ ହଉ ଗୋଟେ ଜିନିଷ ଥିବ, ତା ବିଷୟରେ ଟିକେ ଆମକୁ କୁହନ୍ତୁ କି କ'ଣ କ'ଣ ଆପଣଙ୍କୁ ବାରଣ ଥିଲା, ମାନେ କ'ଣ କ'ଣ ମନା କରାହେଇଥିଲା, ଆଉ କେମିତି ଆପଣଙ୍କର ଡେଲି ଲାଇଫ୍ ଥିଲା, ନା ଆପଣ ନର୍ମାଲି ହିଁ ଏମିତି ବଞ୍ଚନ୍ତି? ଯଦି ଆପଣ କହିବେ ସେ 3 ଦିନର ଲାଇଫ୍, ଦେନ୍ 3 ଦିନର ଲାଇଫ୍ ହେଉଛି ଆପଣଙ୍କୁ ଖାଇବା ପିଇବା ପୁରା ବନ୍ଦ, ପୁରା ବନ୍ଦ ମାନେ ସେମାନେ ରେଷ୍ଟ୍ରିକ୍ସନ୍ କରିନଥାନ୍ତି, ବଟ୍ ଏମିତି ଥାଏ, ସେଡ୍ୟୁଲ୍ ହିଁ ଏତେ ଟାଇଟ୍ ଥାଏ, ଏତେ ହେକ୍ଟିକ୍ ଥାଏ, ଖାଇବା ପିଇବାର କିଛି ଠିକ୍ ଠିକଣା ନଥାଏ, ଆପଣ ଲଞ୍ଚ କରିଥିବେ, ବ୍ରେକଫାଷ୍ଟ କରିଥିବେ, ଦେନ୍ ନେକ୍ସଟ ଯାଇକି ଡିନର କେତେବେଳେ ଖାଇବେ ସେଟାର ବି ଠିକ୍ ଠିକଣା ନଥାଏ, ଆଣ୍ଡ ଫିଟନେସ୍ ତ ସେମାନେ ଫିଟନେସ୍ ରାଉଣ୍ଡ ଗୋଟେ ରଖିଥାନ୍ତି, ଏଥର ସ୍ୱିମ୍ ସୁଟ୍ ରାଉଣ୍ଡ ବି ଥିଲା, ଆଣ୍ଡ ସେଇଟା ପାଇଁ ଆମେ ସକାଳ 7ଟା ବେଳୁ ଏତେ ଥଣ୍ଡାରେ ଉପରେ ଯାଇକି ପୁରା ତାଙ୍କର ଏ ରାଉଣ୍ଡ ଗୁଡ଼ା 2ଟା ହେଇଥିଲା। ଆଣ୍ଡ ତା ବାଦେ ଆପଣ ଯଦି ପଚାରୁଛନ୍ତି ଫିଟନେସ୍ ପାଇଁ ଆଣ୍ଡ ଏଭ୍ରିଥିଙ୍ଗ ଡେଲି ଲାଇଫ୍ରେ, ସେଇଟା ତ ଇଟ୍ସ ଅ କଣ୍ଟିନ୍ୟୁଅସ୍ ଜର୍ନି, ଆପଣଙ୍କୁ ମୁଁ ଯେହେତୁ ଏବେ କଲେଜ ଯାଉଛି ସେଥିପାଇଁ ଜିମ୍ ତ ମୋ ପାଇଁ ଯିବା ପସିବଲ୍ ନାହିଁ, କାହିଁକିନା ହେକ୍ଟିକ୍ ସେଡ୍ୟୁଲ୍ ରହୁଛି କଲେଜରେ, କେତେବେଳେ କ'ଣ ଟାଇମିଂ ଫିକ୍ସ ନଥାଉଛି, ତ ମୁଁ ଟ୍ରାଏ କରୁଛି ଯେତେ ମୋର ଡାଏଟ୍ ଥ୍ରୁରୁ ମୁଁ ସେଇଟା ମାନେ ମ୍ୟାନେଜ୍ କରିପାରିବି, ତ ତା ପାଇଁ ପୁରା ଗୋଟେ ପ୍ରପର୍ ଡାଏଟ୍ ମୁଁ ଫଲୋ କରୁଛି, ଆଣ୍ଡ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ମୁଁ ସମସ୍ତଙ୍କୁ କହିବି, ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଆଣ୍ଡ ଡାଏଟ୍ ହିଁ ଆକ୍ଚୁଲି ମୋଷ୍ଟ ଅଫ୍ ଦି ଥିଙ୍ଗ, ଆପଣଙ୍କର 70% ଡାଏଟ୍ ଆଣ୍ଡ 30% ଏକ୍ସରସାଇଜ୍, ତ ସେଇଟା ଗୋଟେ ରୁଟିନ୍ କଲେ ନିହାତି ସେଇଟା ଶୋ କରିବ, ମାନେ ଡେଲି ଲାଇଫ୍ରେ ସେଇଟା ଫଲୋ କରିବା କଥା। ଆଜ୍ଞା, ତେବେ ଯେତେବେଳେ ଖାଇବା ପିଇବା କଥା ତ ଗଲା, ବହୁତ ଜିନିଷ ଜଗିବାକୁ ପଡ଼େ, ଫିଟନେସ୍ କଥା ବି ଗଲା, ଆପଣ କଲେଜ ଯାଉଛନ୍ତି କହିଲେ, ଆପଣ ବି ତ ଏମିତିରେ ବି ବହୁତ ସାନ, ଯେତେବେଳେ କଲେଜ ଯାଉଛନ୍ତି ସେଇ ସମୟରେ ଆପଣଙ୍କର ଯେଉଁ ମାନେ ଯେଉଁମାନେ ଆପଣଙ୍କ ସହିତ ପାଠ ପଢ଼ୁଛନ୍ତି ତାଙ୍କର ରିଆକ୍ସନ୍ କ'ଣ କେମିତି ଥାଏ, ସେମାନେ କେମିତି ପ୍ରାଉଡ୍ ଫିଲ୍ କରନ୍ତି ନା ନାହିଁ? ହଁ, ଫ୍ରେଣ୍ଡ ସର୍କଲ, ଆପଣଙ୍କ ଟିଚର ଫ୍ରେଣ୍ଡ ସର୍କଲ ତ ବହୁତ ଛୋଟ, ବହୁତ ଛୋଟ, ବଟ୍ ମୁଁ କହିପାରିବି ବହୁତ ସୋସିଆଲ ପର୍ସନ୍ ମୁଁ, କିନ୍ତୁ ଯେଉଁ ବହୁତ ନିଜର ସାଙ୍ଗ ଥାନ୍ତି ସେଇଟା ବହୁତ ଛୋଟ, କିନ୍ତୁ କଲେଜରେ ବି ସମସ୍ତେ ବହୁତ ଆପ୍ରିସିଏଟ୍ କରୁଛନ୍ତି, ମୋର କ୍ଲାସମେଟ୍ସ ଯିଏ ଅଛନ୍ତି ବହୁତ ଫର୍ଚୁନେଟ୍, ସେମାନେ ବହୁତ ସପୋର୍ଟିଭ, ଏଇଟା ବି ମୁଁ ଜିତିକି ଆସିଲି ସେମାନେ ରାତି ଯାଏଁ ଚେହିଁଥିଲେ ଜାଣିବାକୁ ରେଜଲ୍ଟ କ'ଣ, ବହୁତ ଖୁସି ହେଲେ ସେମାନେ। ଆଣ୍ଡ ଟିଚର୍ସଙ୍କ କଥା କହିବି ତ ମୋର DAV ସ୍କୁଲର ଟିଚର୍ସଙ୍କ କଥା ମୁଁ କହିବି, DAV ସ୍କୁଲର ପ୍ରିନ୍ସିପାଲ ଆମର ଯିଏ ଇପ୍ସିତା ମ୍ୟାମ୍, ମୋର କ୍ଲାସ୍ ଟିଚର ଯିଏ ଥିଲେ ସ୍ଥିତା ପ୍ରଜ୍ଞା ମ୍ୟାମ୍, ସେମାନେ ସବୁ ଗୋଟେ ଗୋଟେ ମୋର ବ୍ୟାକ୍ବୋନ୍ ମୁଁ କହିପାରିବି, ସେମାନେ ବହୁତ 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 ସପୋର୍ଟ କରିଛନ୍ତି, କାହିଁକିନା ମୁଁ ଯେଉଁ କହୁଥିଲି କିଟନା ନିପାରି ସେଇଟା ମୋର ବୋର୍ଡ଼ସ୍ ଟାଇମ୍ରେ ଥିଲା, ତଥାପି ସେମାନେ ମୋତେ ଏତେ ସପୋର୍ଟ କରିକି ମାନେ ସେମାନେ ପୁଶ୍ କରିକି ମୋତେ ପଠାଇଥିଲେ, ଆଣ୍ଡ ଲକିଲି ମୁଁ ୱିନର୍ ବି ହୋଇଗଲି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।